ରେମେଣ୍ଡା କୁଷ୍ଟାପଡ଼ାଠାରେ ଚାଲିଥିବା ଶ୍ରୀ ଶ୍ରୀ ମହାମାୟା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦ୍ଯାପିତ ହୋଇଛି। ଏଥିସହ ଦେବୀଙ୍କୁ ମନ୍ଦିର ପ୍ରବେଶ କରାଯାଇଛି। ବରଗଡ଼ ନିବାସୀ କୃଷ୍ଣଚନ୍ଦ୍ର ମେହେରଙ୍କ ପୌରହିତ୍ୟରେ ତଥା ରେମେଣ୍ଡା ଗ୍ରାମବାସୀଙ୍କ ସହଯୋଗରେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ଦେବୀଙ୍କ ପ୍ରତିମୂର୍ତ୍ତିକୁ ଗାଁ ପରିକ୍ରମା କରାଯାଇଥିଲା। ଦ୍ୱିତୀୟ ଦିନରେ ଶତାଧିକ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ପୂଜାମଣ୍ଡପରେ କଳସ ସ୍ଥାପନ ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ତୃତୀୟ ଦିନରେ ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବା ସହ ମାଙ୍କ ଠାରେ ଛପନ ଭୋଗ ଲାଗି କରାଯାଇଥିଲା। ଆଜି ଉଦ୍ଯାପନା ଦିବସରେ ମାଙ୍କ ଠାରେ ଯଥା ରୀତିରେ ପୂଜାର୍ଚ୍ଚନା କରାଯାଇ ମନ୍ଦିର ପ୍ରବେଶ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ପ୍ରତ୍ୟହ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଭେଡ଼େରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ମୁଁ ଖୁସବୁ ମେହେ, ଆମେ ବରଗଡ଼ରେ ଆସିଛୁ। ଏଇଟା ମନ୍ଦିର ପ୍ରତିଷ୍ଠା ଆମ ମା ବାପା ନିଜେ କରୁଛନ୍। ଆମେ ପୁରା ଯିବା କି ମାଙ୍କୁ ରଖିଥିଲୁ ବହୁତ ଦିନ, ଆଉ ତାଙ୍କ ଯେମିତି ମାନେ ଗୋଟେ ଠିକ ପଟାଲେ ଯେତେ ଜିନିଷ ଲାଗ୍ସି, ଯେନ୍ତାକି ସେ ଜ୍ୟୋତିଷ ସାମାନ ଯେନ୍ତା ଘିରା ବିକା ଲାଗ୍ସି, ଏନ୍ତା ଆମର ଘରେ 3 ମାସ 6 ମାସ ତ ପୁରା ଏନ୍ତା ହିଁ ଚାଲୁଥିଲା। କେବୁ କେତେ ବର୍ଷକୁ ମୋ ବାପା ମନ୍ଦିର ପ୍ରତିଷ୍ଠା ଲାଗି ଦେବୀକି ଆଣିକରି ଆମ ଘରେ ରଖିଥିଲେ। ମୋର ନାଁ ହଉଛି ବେଶୀ ମେହେର, ମୋର ଏମଣ୍ଡା ପଞ୍ଚାୟତରେ ଅଛେ, ଭେଡ଼ାନ ବ୍ଲକର। ଆଜି ଆମ ମହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଲାଭ ପାଇ ଆସିଛୁ ମାଙ୍କର ଆଶୀର୍ବାଦ ଲାଗି। ଆଜି 27 ତାରିଖ ଦିନ ଆମର ମାଙ୍କର ପ୍ରସେସନ ହେଇକି ମାଙ୍କୁ ଅଣା ହେଲା। 28 ତାରିଖରେ ଆମ କଳସ ଯାତ୍ରା ହେଲା। 29 ତାରିଖରେ ମାଙ୍କର ଆମର ପୂଜା ପର୍ବଣ କଲେ। ଆଜି ଆମର 30 ତାରିଖରେ ମାଙ୍କର ସମାପନ ଯାତ୍ରା ଆଜି ସମ୍ପନ୍ନ ହେବ। ମାଙ୍କର ଆଶୀର୍ବାଦ ଲାଗି ଆମର ଏମଣ୍ଡା ପଞ୍ଚାୟତରେ ବହୁତ ଧରଣର ମା ମାନେ ଆସିଛନ୍, ଆଜ୍ଞା ମାନେ ଆସିଛନ୍, ଗୁରୁଜନ ମାନେ ଆସିଛନ୍, ମନ୍ତ୍ରୀ ବି ଆସିଥିଲେ, ସମସ୍ତେ ଆସିକରି ଓମ୍ ବ୍ରହ୍ମଣ ନମଃ। ଆମେ ଆପଣଙ୍କ ନିକଟବର୍ତ୍ତୀ ବରଗଡ଼ ଅଞ୍ଚଳର ପାଖାପାଖି ସମସ୍ତ ପଣ୍ଡିତ ମାନେ ଏଠାକୁ ଆସିଛୁ ଯଜ୍ଞ କରିବାକୁ, ଆଉ ସମସ୍ତେ ଗୋଟେ ଟିମ୍ରେ ଅଛୁ। ଆମେ ସମସ୍ତେ ପ୍ରାୟ ବନାରସରୁ ଶିକ୍ଷା କରିକିରି ଆମେ ଯଜ୍ଞବିଧି ବିଭିନ୍ନ ଯଜ୍ଞାନୁଷ୍ଠାନ କରୁଛୁ। ଆଉ ମହାମାୟା ମାଙ୍କର ପ୍ରତିଷ୍ଠା ଏଇଟା, ସମସ୍ତେ ବରଗଡ଼ର ରେମଣ୍ଡାର ଜନ୍ମ ବରଗଡ଼ର ଜୟମାନ ଆମର ଶ୍ରୀ କୃଷ୍ଣଚନ୍ଦ୍ର ମେହେର, ତାଙ୍କର ତାଙ୍କର କର୍ତ୍ତ ସେ କର୍ତ୍ତା ହେଇକିରି ମୁଖ୍ୟ କର୍ତ୍ତା ହେଇକିରି ଆମର ଯଜ୍ଞ ପ୍ରତିଷ୍ଠା କରୁଛୁ।